ଭାରତ ଏକ କୃଷି ପ୍ରଧାନ ଦେଶ, ଯାହାର ଅର୍ଥ ବ୍ୟବସ୍ଥା ବିଶେଷ କରି କୃଷି ଉପରେ ନିର୍ଭର କରିଥାଏ। ଗହମ, ଧାନ, ମକା ଏବଂ କପା ହେଉଛି ଗୁରୁତ୍ୱପୂର୍ଣ୍ଣ ଫସଲ। କୋବି, ବାଇଗଣ, ଭେଣ୍ଡି, ଟମାଟୋ, ଲଙ୍କା ଇତ୍ୟାଦି ଅନେକ ପ୍ରକାରର ପନିପରିବା ମଧ୍ୟ ଆମ ଦେଶରେ ଚାଷ କରାଯାଏ। ଭାରତରେ ଆଖୁ ଚାଷ ମଧ୍ୟ ବେଶ୍ ମହତ୍ୱପୂର୍ଣ୍ଣ। ଚୀନାବାଦାମ, ସୋରିଷ ଏବଂ ସୂର୍ଯ୍ୟମୁଖୀ ମଧ୍ୟ ଖାଇବା ତେଲ ନିମନ୍ତେ ଅତ୍ୟନ୍ତ ଉପାଦେୟ। ଫଳ ମଧ୍ୟରେ ଅଙ୍ଗୁର, ଆମ୍ବ, କଦଳୀ ଓ ସେଉ ଇତ୍ୟାଦି ବି ବିପୁଳ ପରିମାଣରେ ଉତ୍ପନ୍ନ ହୁଏ। କାଜୁ, ଚା, ଅଳେଇଚ ମଧ୍ୟ ଦେଶର ଅର୍ଥନୀତିକୁ ସହାୟକ ହୋଇଥାଏ। ତେବେ ଏ ସମସ୍ତ ପ୍ରକାର ଫସଲକୁ କେତେକ କୀଟ କ୍ଷତି ପହଞ୍ଚାଇଥାନ୍ତି, ଯେମିତିକି ଫଳବିନ୍ଧା, କାଣ୍ଡବିନ୍ଧା ଆଉ ଶୋଷକ କୀଟ ଯଥା ଜଉପୋକ, ଥ୍ରିପ୍ସ, ଧଳାମାଛି, ପତ୍ର ଉକୁଣି ଏବଂ ହେଲିଓଥିସ୍ ଓ ପତ୍ରଖିଆ ଗୋଟି ପୋକ। ଫିମ୍ପି ଜାତୀୟ ରୋଗ ଆଉ ଏହା ସହିତ ଜୀବାଣୁଜନିତ ରୋଗ ବି ଫସଲକୁ କ୍ଷତି ପହଞ୍ଚାଇଥାନ୍ତି। ସବୁ ଫସଲ ମଧ୍ୟ ଘାସ ଓ ଅନାବନା ଗଛଠାରୁ ସୁରକ୍ଷିତ ରହିବା ଆବଶ୍ୟକ। ଏହି ଅନାବନା ଗଛ ଏବଂ ପୋକ ରୋଗ ପାଇଁ କୃଷକମାନେ ଜୀବନାଶକ ବ୍ୟବହାର କରିଥାନ୍ତି, କିନ୍ତୁ ସିଞ୍ଚନର ସଠିକ୍ ଏବଂ ନିରାପଦ ପ୍ରଣାଳୀ ସେମାନେ ଜାଣିନଥାନ୍ତି। ପୋକ ରୋଗ ଉପରେ ସେ ପର୍ଯ୍ୟନ୍ତ ପ୍ରଭାବଶାଳୀ ନିୟନ୍ତ୍ରଣ ଆସିବ ନାହିଁ ଯେ ପର୍ଯ୍ୟନ୍ତ ଜୀବନାଶକର ସଠିକ୍ ବ୍ୟବହାର କରାନଯାଇଛି। ଏହି ପ୍ରାମାଣିକ ଚିତ୍ରର ଉଦ୍ଦେଶ୍ୟ ହେଲା ଜୀବନାଶକର ସୁରକ୍ଷିତ ଉପଯୋଗ ତଥା ସଠିକ୍ କୌଶଳ ବିଷୟରେ ବୁଝାଇବା। ସର୍ବପ୍ରଥମେ କ୍ଷେତକୁ ନିୟମିତ ପରିଦର୍ଶନ କରିବା ଉଚିତ, ଆଉ ତାପରେ ସମସ୍ୟାର ଉଚିତ ଉପାୟ ଖୋଜିବା, ଆଉ ପୁଣି ଉଚିତ ଉପାୟ ସହିତ ସଠିକ୍ ଉପକରଣର ଚୟନ କରିବା। ଜୀବନାଶକଗୁଡ଼ିକୁ ସେମାନଙ୍କ ବିଷାକ୍ତ ପ୍ରଭାବ ଅନୁସାରେ ବିଭକ୍ତ କରାଯାଇଛି, ଯେମିତିକି ଲାଲ ସାଂଘାତିକ ବିଷାକ୍ତ, ହଳଦିଆ ଅତ୍ୟଧିକ ବିଷାକ୍ତ ଏବଂ ନୀଳ ମଧ୍ୟମ ଧରଣର ବିଷାକ୍ତ, ସେହିପରି ସବୁଜ ସାମାନ୍ୟ ବିଷାକ୍ତ। ସିଞ୍ଚନ ପାଇଁ ପିଠିରେ ପକାଇ ଯେଉଁ ଉପକରଣ ବ୍ୟବହାର କରାଯାଏ ତାହା ହୁଏତ ଧାତୁ କିମ୍ବା ପ୍ଲାଷ୍ଟିକ୍ର ଟାଙ୍କି ହୋଇଥାଏ। ଜୀବନାଶକ ମିଶାଇବା ସମୟରେ ନିଜକୁ ବିପଦରୁ ଦୂରେଇ ରଖିବା ପାଇଁ କୀଟନାଶକ ଓ ଫିମ୍ପିନାଶକ ପାଇଁ ହଳଦିଆ ରଙ୍ଗର ସ୍ପ୍ରେୟର, ଅନାବନା ଘାସ ପାଇଁ ନୀଳ ରଙ୍ଗର ସ୍ପ୍ରେୟର ହିଁ ଉପଯୋଗ କରାଯିବା ଉଚିତ। ଯଦି ଆପଣଙ୍କ ପାଖରେ ଗୋଟିଏ ରଙ୍ଗର ଦୁଇଟି ସ୍ପ୍ରେୟର ରହିଛି, ତେବେ ଗୋଟିଏ ଉପରେ କିଛି ଚିହ୍ନ ଲଗାଇ ଦିଅନ୍ତୁ, ଯେମିତିକି ଦୁଇଟା ଯାକକୁ ଆପଣ ଚିହ୍ନି ପାରିବେ। ସାଧାରଣତଃ ଗୋଟିଏ ସ୍ପ୍ରେୟରରେ ଗୋଟିଏ ଟାଙ୍କି, ହୋସ୍ ପାଇପ୍, ଟ୍ରିଗର, ନଳୀ ଏବଂ ନୋଜଲ ରହିଥାଏ। ନୋଜଲ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ। ଏସବୁ ନୋଜଲ କୀଟନାଶକ ଏବଂ ଫିମ୍ପିନାଶକ ସିଞ୍ଚନ ପାଇଁ ଗୁରୁତ୍ୱପୂର୍ଣ୍ଣ। ହୋଲୋକନ୍ ନୋଜଲରୁ ଏହିଭଳି ସ୍ପ୍ରେ ହୁଏ, ଗୋଲ ହୋଇ ପଡ଼େ କିନ୍ତୁ ମଝି ଜାଗା ଖାଲି ରହିଯାଏ, ଯେତେବେଳେ କି ସଲିଡ୍ କୋନ୍ ନୋଜଲରେ ସବୁ ଜାଗାରେ ସ୍ପ୍ରେ ପଡ଼େ। ତୃଣନାଶକ ସିଞ୍ଚନ ପାଇଁ ବିଶେଷ ପ୍ରକାରର ଫ୍ଲାଟ୍ ଫ୍ୟାନ୍ ନୋଜଲ ଏବଂ ଫ୍ଲଡ୍ ଜେଟ୍ ନୋଜଲ ରହିଛି। ଏହା ହେଉଛି ଫ୍ଲାଟ୍ ଫ୍ୟାନ୍ ନୋଜଲରୁ ବାହାରୁଥିବା ସିଞ୍ଚନ। ଫ୍ଲଡ୍ ଜେଟ୍ ନୋଜଲରୁ ବାହାରୁଥିବା ସିଞ୍ଚନ ଏହିଭଳି ଦେଖାଯାଏ। ସିଞ୍ଚନ ସମୟରେ ସୁରକ୍ଷା ପାଇଁ ଚଷମା, ଟୋପି, ମୁଖା, ଆଫ୍ରନ୍ ଏବଂ ଜୋତା ନିଶ୍ଚିତ ପିନ୍ଧିବେ। ମିଶ୍ରଣ ତିଆରି କରିବା ପାଇଁ ରୋଷେଇରେ ବ୍ୟବହୃତ ବାସନକୁସନ କଦାପି ବ୍ୟବହାର କରିବେ ନାହିଁ। ସର୍ବଦା ଅଲଗା ପାତ୍ରକୁ ବ୍ୟବହାର କରିବେ। ଗୋଳିଆ ବା ମଇଳା ପାଣିକୁ କଦାପି ବ୍ୟବହାର କରିବେ ନାହିଁ, କାହିଁକି ନା ଆବର୍ଜନା ନୋଜଲରେ ଅଟକିଯାଏ। ସର୍ବଦା ସଫା ଏବଂ ପରିଷ୍କାର ପାଣିକୁ ବ୍ୟବହାର କରିବେ। ସୁରକ୍ଷା ପୋଷାକ ପରିଧାନ କରି ମିଶ୍ରଣ ତିଆରି କରିବେ। ଗୋଟିଏ ବାଲ୍ଟିରେ ଅଳ୍ପ ଟିକେ ପାଣି ନିଅନ୍ତୁ ଏବଂ ସ୍ପ୍ରେ ଟ୍ୟାଙ୍କର ଆକାର ଅନୁସାରେ ଜୀବନାଶକକୁ ମାପନ୍ତୁ। ଏହାକୁ ଭଲ ଭାବରେ ମିଶାନ୍ତୁ ଏବଂ ଅବଶିଷ୍ଟ ରହିଯାଇଥିବା ପାଣିକୁ ଏଥିରେ ମିଶାଇ ଏକ ବାଡ଼ି ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଖାଲି ହାତରେ ଜମା ଛୁଇଁବେ ନାହିଁ, ଆଉ ମିଶ୍ରଣ ଯେମିତି ତଳେ ଢାଳି ନଯାଏ। ସବୁବେଳେ ଟାଙ୍କିରେ ଢାଳିବା ପାଇଁ ଏକ ଛଣା ବ୍ୟବହାର କରନ୍ତୁ।
ଅଧିକାଂଶ ଜୀବନାଶକ ତରଳ କିମ୍ବା ସହଜରେ ମିଶିପାରୁଥିବା ଗୁଣ୍ଡ ଆକାରରେ ମିଳିଥାଏ। ଏହି ଗୋଳେଇ ହୋଇପାରୁଥିବା ଗୁଣ୍ଡର ମାତ୍ରାକୁ ମାପି ନିଅନ୍ତୁ। ଅଳ୍ପ ପାଣିରେ ଏହାକୁ ମିଶାଇ ଏକ ଗାଢ଼ ମିଶ୍ରଣ ତିଆରି କରନ୍ତୁ। ତାପରେ ଏହାକୁ ବାଲ୍ଟିରେ ଢାଳନ୍ତୁ। ତାପରେ ଅବଶିଷ୍ଟ ସଫା ପାଣିକୁ ଏଥିରେ ମିଶାଇ ଦିଅନ୍ତୁ। ଏବେ ଏହାକୁ ବାଡ଼ିରେ ଗୋଳେଇ ସମାନ ପ୍ରକାରର ମିଶ୍ରଣ ତିଆରି କରିନିଅନ୍ତୁ। ପବନ କେଉଁ ଦିଗରୁ ବହୁଛି ତାହା ଜାଣିବାକୁ ଯେପରି ଭୁଲି ନ ଯାଆନ୍ତି। ଇଏ ହେଉଛି ସିଞ୍ଚନର ସଠିକ୍ ପ୍ରଣାଳୀ। ଏଥିରେ ନିର୍ଗତ ହେଉଥିବା ଜୀବନାଶକର ଟିକେ ବି ଅଂଶ ସିଞ୍ଚନକାରୀ ଉପରେ ପଡ଼ିନଥାଏ। ଏହା ବ୍ୟତୀତ ପତ୍ରର ନିମ୍ନ ଭାଗରେ ଯେଉଁଠାରେ ରୋଗପୋକ ଲୁଚି ରହିଥାନ୍ତି ସେହି ଜାଗାରେ ଜୀବନାଶକ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିପାରେ। ଜୀବନାଶକର ସଠିକ୍ ସିଞ୍ଚନ ଅତ୍ୟନ୍ତ ଜରୁରୀ। ସାଧାରଣତଃ କୀଟମାନେ ପତ୍ରର ନିମ୍ନ ଭାଗରେ ରହିଥାନ୍ତି। ସେଥିପାଇଁ ପତ୍ରର ସବୁ ପାଖକୁ ସିଞ୍ଚନ କରିବା ଆବଶ୍ୟକ। କୀଟନାଶକର ସଠିକ୍ ସିଞ୍ଚନ ପାଇଁ ନୋଜଲ ଉପରେ ଲାଗିଥିବା ହୁଡ୍କୁ ଓଲଟାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଜୀବନାଶକ ପତ୍ରର ତଳଭାଗରେ ପହଞ୍ଚିଥାଏ। ସମାନ ଭାବରେ ସିଞ୍ଚନ କରନ୍ତୁ। ସଠିକ୍ କୌଶଳର ଅର୍ଥ ହେଲା ସମାନ ଭାବରେ ସିଞ୍ଚନ, ଅଯଥା ସିଞ୍ଚନକୁ ବଞ୍ଚାଇବା ଏବଂ ସିଞ୍ଚନ କରୁଥିବା ଲୋକର ସୁରକ୍ଷା। এইটা কিন্তু ভুল। যদিও গছ সম্পূর্ণ রূপে বঢ়ি যাইছে তথাপি নিম্ন ভাগ যায় জীবনাশক পৌঁছি পারু ନାହିଁ। এই দেখন্তু সঠিক সিঞ্চন ন হেবারু কীটনাশক পত্রর নিম্ন ভাগরে পৌঁছি পারিলা ନାହିଁ। ଏ ଲୋକ ତ ସବୁ କିଛି ଭୁଲ କରୁଛନ୍ତି। ଇଏ ସୁରକ୍ଷିତ ପୋଷାକ ପିନ୍ଧି ନାହାନ୍ତି, ନୋଜଲ ଘଷି ହେଉଛି, ଆଉ ଇଏ ପବନର ବିପରୀତ ଦିଗରେ ସିଞ୍ଚନ କରୁଛନ୍ତି। ଟାଙ୍କିରୁ ତ ଜୀବନାଶକ ବହିଯାଉଛି। ଜୀବନାଶକ ତାଙ୍କ ପୋଷାକ ଆଉ ଶରୀରକୁ ସଂକ୍ରମିତ କରୁଛି। ଇଏ ବହୁତ ଶୀଘ୍ର ଶୀଘ୍ର ଚାଲୁଛନ୍ତି, ଯାହାଫଳରେ କି ସବୁ ଗଛ ଉପରେ ସଠିକ୍ ସିଞ୍ଚନ ହୋଇପାରୁନାହିଁ। ଅନାବନା ଘାସ ବିନାଶ ପାଇଁ ସବୁଆଡ଼େ ସମାନ ଭାବରେ ସ୍ପ୍ରେ କରିବା ଅତ୍ୟନ୍ତ ଜରୁରୀ। ଯଦି କୌଣସି ଜାଗାରେ ବି ଦୁଇଥର ସିଞ୍ଚନ ହୋଇଯାଏ ତେବେ ଫସଲ ନଷ୍ଟ ହୋଇପାରେ। ସେଥିପାଇଁ ଦୁଇଥର ସିଞ୍ଚନ କରିବେ ନାହିଁ, ଆଉ ଖାଲି ଜାଗା ବି ଛାଡ଼ିବେ ନାହିଁ। ସିଞ୍ଚନ କରିବା ସମୟରେ ନୋଜଲର ଉଚ୍ଚତା ବଦଳାଇ ଦେଲେ ସିଞ୍ଚନ ଅସମାନ ହୋଇଯାଏ। ସେଥିପାଇଁ ନୋଜଲର ଉଚ୍ଚତାକୁ ନିୟନ୍ତ୍ରଣରେ ରଖିବା ପାଇଁ ଗୋଟିଏ ସୂତାରେ ଗୋଡ଼ି ନୋଜଲରେ ବାନ୍ଧି ଦିଅନ୍ତୁ ଆଉ ସମାନ ଭାବରେ ଚାପ ପକାନ୍ତୁ। ସିଞ୍ଚନ ହୋଇଥିବା ଜାଗା ଉପରେ ଚାଲିବା ଭୁଲ, କାହିଁକି ନା ସିଞ୍ଚନ ହୋଇଥିବା ତୃଣନାଶକ ଉପରେ ଚାଲିଲେ ପାଦରେ ଲାଗି ତାହା ନଷ୍ଟ ହୋଇଯାଏ। ତୃଣନାଶକ ସିଞ୍ଚନ କରିବାର ଏହା ଉପଯୁକ୍ତ ଉପାୟ। ଏଇ ଦେଖନ୍ତୁ ସିଞ୍ଚନ କରୁଥିବା ଲୋକ ସମାନ ଭାବରେ ସ୍ପ୍ରେ କରୁଛନ୍ତି। ଏଥିପାଇଁ ସମାନ ଉଚ୍ଚତା ରଖିବା ବି ଆବଶ୍ୟକ। ରୋପଣ ହୋଇଥିବା ବା ଧାଡ଼ିରେ ଲାଗିଥିବା ଫସଲ ଉପରେ ତୃଣନାଶକ ସିଞ୍ଚନ କରିବା ବେଳେ ଗୋଟିଏ ହୁଡ୍ ବ୍ୟବହାର କରନ୍ତୁ, ଯେମିତିକି ଔଷଧ ଫସଲର ପତ୍ରରେ ନ ପଡ଼େ। ସିଞ୍ଚନ ସବୁବେଳେ ସକାଳ ସମୟ ବା ଅପରାହ୍ନ ସମୟରେ କରନ୍ତୁ, ଯେତେବେଳେ ମହୁମାଛି ଏବଂ ଅନ୍ୟାନ୍ୟ ମିତ୍ରକୀଟ ଫସଲରେ ଉପସ୍ଥିତ ନଥିବେ। ଗୋଟିଏ ସୁରକ୍ଷା ବାକ୍ସରେ ଏସବୁ ଜିନିଷ ରହିବା ଜରୁରୀ। ନୋଜଲକୁ ମୁହଁରେ ଫୁଙ୍କିବା ଭୁଲ କଥା। ଏଥିପାଇଁ ଛୁଞ୍ଚି ବା ଘାସର ଉପଯୋଗ କରାଯାଇପାରିବ। ଜୀବନାଶକ ସିଞ୍ଚନ ବେଳେ ଧୂମ୍ରପାନ କରିବା, ଖାଇବା ପିଇବା ସୁରକ୍ଷା ନିୟମର ଉଲ୍ଲଂଘନ। ପିଠିରେ ଲଦି କେବେ ବି ସ୍ପ୍ରେୟରର ଟାଙ୍କିରେ ଜୀବନାଶକ ଭର୍ତ୍ତି କରନ୍ତୁ ନାହିଁ। ଜୀବନାଶକ ଡବା ଏବଂ ବୋତଲକୁ ଖାଇବା ପିଇବା ପାଇଁ କେବେ ବି ବ୍ୟବହାର କରନ୍ତୁ ନାହିଁ। ଜୀବନାଶକକୁ କେବେ ବି ଏହାର ଅସଲ ପ୍ୟାକିଂ ଛଡ଼ା ଅନ୍ୟ ଡବା ବା ବାସନକୁସନରେ ପକାଇ ରଖନ୍ତୁ ନାହିଁ। କୀଟନାଶକକୁ ପିଲାମାନଙ୍କଠାରୁ ଦୂରେଇ ତାଲା ପକାଇ ସୁରକ୍ଷିତ ଭାବରେ ରଖନ୍ତୁ। ଏହାଛଡ଼ା ଆଉ କେତେକ ମହତ୍ତ୍ୱପୂର୍ଣ୍ଣ କଥାଗୁଡ଼ିକର ବି ଧ୍ୟାନ ରଖନ୍ତୁ। ଲେବଲ ଏବଂ ସୂଚନା ପତ୍ରିକାରେ ଦିଆଯାଇଥିବା ନିର୍ଦ୍ଦେଶଗୁଡ଼ିକୁ ପଢ଼ନ୍ତୁ ଆଉ ତାକୁ ପାଳନ କରନ୍ତୁ। ଜୀବନାଶକ ମିଶ୍ରଣ ସମୟରେ
जदि किछि प्रतिकूल घटना घटे सेथिरु सुरक्षा पाई उदाहरण स्वरूप आपणको ଏହା कुहाଯାଇପାରେ जे जदि सुरक्षा नियमर पालन करा न जाए तेबे आपणक जीवन प्रति विपद आसीपारे। केवल कीटनाशक जगार आमे रंग पाणीर उपयोग कलु एकथा देखिबा पाई जे केमिति जीवनाशक चमड़ा एवं निश्वास प्रश्वास आपणको क्षति पहुंचाई पारे। परिणाम देखि नियंतु रंगपाणी पोशाक भितर दे चमड़ा जाए पहुंचीगला, एमितिकि मुंडरे भी पहुंचीगला। यह बहुत भयंकर हो पारे। तेणु निज सुरक्षा को केबे भी अणदेखा करंतु नाही। स्प्रे टैंक को व्यवहार करुथिबा पानी पोखरी बा नईरे धोइबे नाही, नहेले वातावरण दूषित होइजिब। आपण लाल रंग खेळेई होइजिबा परे जानि पारुथिबे जे जीवनाशक पानी किभଳି भाबरे एई पानी को व्यवहार करुथिबा मनुष्य, पशु, जीव आ माछमानक पई हानिकारक होई पारे। जीवनाशकर खाली डबागुड़ी को भांगी देई माटी तले पोति दियंतु। सिंचन करिबा परे स्प्रेयर को भल भावे पानी रे धोई सफा करि दियंतु। जीवनाशक सिंचन करिबा बेले खाइबा बा पानी पीबा पूर्वरु हाथ, मुह आ शरीरर सबु खोला जगह को साबुन पानी रे निश्चित धोई नियंतु। सिंचन करिबा परे गाधोई पाधोई पोशाक बदली दूषित पोशाक को भी धोई नबा आवश्यक। चिकित्सा बाक्स सबुबेले प्रस्तुत रखिबे। विषर प्रभाव पड़िले तुरंत डाक्तरंक सहित परामर्श करिवे आउ तांको लेबल बा रसीद देखाइबे। मने रखंतु समस्या आउ तार समाधान विषय रे जानि रखिबा निहाती जरूरी। निरंतर फसल को जांच करंतु, समस्या को सठिक भावे चिन्हंतु, सठिक जीवनाशकर चयन आउ ताको प्रयोग करिबा पई निर्देश गुडी को पालन करंतु। पुणे सठिक उपकरण एवं उपयुक्त नोजलर चयन करंतु। निज शरीर को सुरक्षित रखुथिबा आवरण को चिन्हिबारे केबे भूल करंतुनी। सिंचनर सठिक प्रणाली को बुझंतु एवं लेबल रे लेखा हिथिबा निर्देश गुडिक पढ़ंतु आउ ताको पालन करंतु। खराब उपकरणर उपयोग करंतु नाही। जदि सावधान रही सठिक प्रणाली उपयोग करा जाए तेबे ना केवल प्रभावदायक बा लाभदायक परिणाम मिलिबो बरं आमे सुरक्षित रहि परिबा। जदि आपण एई कथा प्रति ध्यान रखिबे तेबे आपणक फसल भल एवं रोग अथवा कीटमुक्त रहिबो। जीवनाशक सिंचन करिबा सुरक्षा सहित परिवेश मध्य दूषित हेबो नाही। सेथिपई तो कुहा जाए सुरक्षित आचरण सुखी जीवन।